ସୁସ୍ୱାଗତମ୍ ଭାଇ ଭଉଣୀମାନେ, ଆମେ ଆଜି ଗୋଟିଏ ସୁନ୍ଦର ଗପ ଶୁଣିବା। ସମସ୍ତେ ଏଇ ଗପଟିର ନାମ ଶୁଣିଥିବ। ଗପଟିର ନାମ ହେଲା ବଉଳା ଗାଈ। ଆଜି ଆମେ ବଉଳା ଗାଈ ଗପଟି ଶୁଣିବା, ମନେ ରଖିବା। ବଣ ପାଖରେ ଗୋଟିଏ ଗାଁ, ସେ ଗାଁରେ ଗାଈଟିଏ ଥିଲା, ତା ନାଁ ବଉଳା। ତାର ଗୋଟିଏ କୁନି ବାଛୁରୀ ଥିଲା, ସେ କୁନି ବାଛୁରୀକୁ ଗୁହାଳରେ ଛାଡ଼ି ସବୁଦିନ ବଣକୁ ଯାଉଥିଲା। ସଞ୍ଜ ବେଳକୁ ଫେରି ଆସି ତା ବାଛୁରୀକୁ କ୍ଷୀର ପିଆଉଥିଲା। ଦିନେ ବଉଳା ବଣକୁ ଚରିବାକୁ ଯାଇଥିଲା, ଫେରିବା ବାଟରେ ତାକୁ ବାଘ ମାମୁଁ ଦେଖିଲା। ସେ ବଉଳାକୁ କହିଲା, ଏ ବଉଳା, ମୁଁ ତତେ ଖାଇବି। ବାଘ ମାମୁଁ କଥା ଶୁଣି ବଉଳା ଡରିଗଲା, ବିକଳ ହୋଇ କହିଲା, ବାଘ ମାମୁଁ, ସଞ୍ଜ ହୋଇଗଲାଣି, ଘରେ ମୋର କୁନି ବାଛୁରୀ ଅଛି, ସେ ସକାଳୁ କିଛି ଖାଇନାହିଁ, ଭୋକରେ କାନ୍ଦୁଥିବ, ମୋତେ ଛାଡ଼ିଦିଅ, ମୁଁ ଯାଇ ତାକୁ କ୍ଷୀର ଖୁଆଇଦେବି, ତାପରେ ଆସିବି, ଆସିଲେ ତୁମେ ମୋତେ ଖାଇବ। ବଉଳା କଥା ଶୁଣି ବାଘ ମାମୁଁ କହିଲା, ନା ନା, ତୁ ମିଛ କହୁଛୁ, ତତେ ଛାଡ଼ିଦେଲେ ତୁ ଆଉ ଆସିବୁ ନାହିଁ, ମୁଁ ତୋତେ ଏବେ ଖାଇବି। ବଉଳା କହିଲା, ବାଘ ମାମୁଁ, ମୁଁ ସତ କହୁଛି, ନିଶ୍ଚୟ ଆସିବି, ଆସିଲେ ତୁମେ ମୋତେ ଖାଇବ। ବଉଳାର କଥା ଶୁଣି ବାଘ ମାମୁଁ ରାଜି ହୋଇଗଲା। ବଉଳା ଘରକୁ ଫେରିଲା, ତା କୁନି ବାଛୁରୀକୁ ବହୁତ ଗେଲ କଲା, କ୍ଷୀର ପିଆଇ ଦେଲା, ତାପରେ ବଣରେ ଥିବା ବାଘ ମାମୁଁ ପାଖକୁ ଆସିଲା। ବାଘ ମାମୁଁ ବଉଳା ବାଟକୁ ଚାହିଁ ରହିଥାଏ। ବଉଳା ସତକୁ ସତ ଫେରି ଆସିବା ଦେଖି ତା ମନରେ ଦୟା ଆସିଲା। ସେ କହିଲା, ବଉଳା, ତୁ ସତ କହିଛୁ, ନିଜ କଥା ରଖିଥିବାରୁ ମୁଁ ତୋତେ ଛାଡ଼ିଦେଲି, ଯା ତୋ ବାଛୁରୀ ସାଥିରେ ଖୁସିରେ ରହିବୁ। ବଉଳା ଘରକୁ ଫେରି ଆସିଲା, ଆଉ ତା କୁନି ବାଛୁରୀ ସହିତ ଖୁସିରେ ରହିଲା। ତାହେଲେ ସମସ୍ତେ ଗପଟିକୁ ବାରମ୍ବାର ଶୁଣିବା ଏବଂ ମନେ ରଖିବା। ସମସ୍ତଙ୍କୁ ମୋର ଧନ୍ୟବାଦ।